କମ୍ପାନୀର ୱେବସାଇଟ୍ରେ ମାସ୍ ପ୍ରାଇସ୍ ହେଉଛି 10 ଟଙ୍କା, ସରକାର କିଣିଲେ 16 ଟଙ୍କାରେ। ରାଜ୍ୟବାସୀଙ୍କ ଝାଳ ବୁହା ଟଙ୍କା ଖାଇଲା କିଏ? ସନ୍ଦେହ ଘେରରେ ହେମନ୍ତ ଶର୍ମାଙ୍କ ସହ ପୁରା ଟିମ୍। 5 ଜଣିଆ ମନ୍ତ୍ରୀସ୍ତରୀୟ କମିଟି କରୁଥିଲା କ'ଣ? ଦାୟିତ୍ୱରୁ ହଟାଇବା କ'ଣ କାର୍ଯ୍ୟାନୁଷ୍ଠାନ? କରୋନା କେଳେଙ୍କାରୀରେ ହେବ କି କାର୍ଯ୍ୟାନୁଷ୍ଠାନ? କରୋନା କିଟ୍ କେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ନଜର ପକାନ୍ତୁ ଏ ୱେବସାଇଟ୍ ଉପରେ। ଏ ହେଉଛି ଶ୍ରୀ ବିଷ୍ଣୁ ଡିସ୍ପୋଜେବୁଲ୍ ପ୍ରାଇଭେଟ୍ ଲିମିଟେଡ୍ ତାମିଲନାଡ଼ୁର ୱେବସାଇଟ୍। ଏ ହେଉଛି ସେହି କମ୍ପାନୀ ଯାହାଠାରୁ ରାଜ୍ୟ ଔଷଧ ନିଗମ ମାସ୍କ କିଣି ବିବାଦ ଘେରକୁ ଆସିଛି। ଏ କମ୍ପାନୀର ୱେବସାଇଟ୍ ଉପରେ ନଜର ପକାନ୍ତୁ। ଇଏ ହେଉଛି ତାର ପ୍ରାଇସ୍ ରେଟ୍। ଗୋଟିଏ 3-ଲେୟର୍ ମାସ୍କର ଦାମ 10 ଟଙ୍କା, ହେଲେ ଦସ୍ତାବିଜ କହୁଛି ରାଜ୍ୟ ସରକାର ପ୍ରତି ମାସ୍କକୁ କିଣିଛନ୍ତି 16 ଟଙ୍କାରେ। 10 ଟଙ୍କାର ମାସ୍କକୁ 16 ଟଙ୍କା, ପ୍ରତି ମାସ୍କରେ ଅଧିକ 6 ଟଙ୍କା। ଏହି କମ୍ପାନୀକୁ ଦିଆଯାଇଛି ମୋଟ 30 ଲକ୍ଷ ମାସ୍କର ଅର୍ଡର। ଏବେ ସନ୍ଦେହ ଘେରରେ ପୂର୍ବରୁ ଦାୟିତ୍ୱରେ ଥିବା କରିତ୍କର୍ମା ବାବୁ ହେମନ୍ତ ଶର୍ମା, ତାଙ୍କ ସହ କୋଭିଡ୍ ପରିଚାଳନାରେ ଥିବା ଅଫିସରମାନେ ବି ବିବାଦରେ। ସେମାନେ ହେଲେ IAS ସୁରେନ୍ଦ୍ର କୁମାର, ବିଶାଲ ଦେବ, କିଶନ କୁମାର, ଅରବିନ୍ଦ ଅଗ୍ରୱାଲ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ପୁନିଆ ଓ ରଶ୍ମିତା ପଣ୍ଡା। ହେମନ୍ତ ଶର୍ମାଙ୍କ ସହ ସମସ୍ତଙ୍କୁ ହଟାଇଛନ୍ତି ସରକାର। କେନ୍ଦ୍ର ସରକାର ଅନୁମତି ଦେଇଥିଲେ, ଏକ ନିର୍ଦ୍ଦିଷ୍ଟ ରେଟ୍ର ସିଲିଂ ଫିକ୍ସ କରିଥିଲେ, ତାରି ଭିତରେ PPE କିଟ୍, ତାରି ଭିତରେ ମାସ୍କ ଗୁଡ଼ିକ ପରଚେଜ କରାଯାଉ ବୋଲି। ତାକୁ ରାଜ୍ୟ ସରକାର ସେ ଯେଉଁ ନିର୍ଦ୍ଦେଶନାମାକୁ କେନ୍ଦ୍ର ସରକାରଙ୍କର, ତାକୁ ଅଣଦେଖା କରିକି ମନ୍ତ୍ରୀସ୍ତରୀୟ କମିଟିର ଆଳ ଦେଖେଇକି ଯେଉଁଭଳି ଭାବରେ ଅଧିକ ରେଟ୍ରେ PPE କିଟ୍ କୁହନ୍ତୁ, ମାସ୍କ କୁହନ୍ତୁ, ଯେଉଁ କଥା ସବୁ କିଣିବା ଆରମ୍ଭ କଲେ, ଇଏ ବାସ୍ତବରେ ଏକ ସିଧାସଳଖ ଭ୍ରଷ୍ଟାଚାର ଏବଂ କୋଟି କୋଟି ଟଙ୍କାର ହେରଫେରକୁ ସିଧାସଳଖ ଭାବରେ ଦର୍ଶାଉଛି। ହେମନ୍ତ ଶର୍ମାଙ୍କ ଠୁ ଆରମ୍ଭ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ, ସରକାରର ବହୁ ବଡ଼ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି, ଏ କଥାର ସ୍ପଷ୍ଟ ଚିତ୍ର ଏଥିରେ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, କରୋନା ମୁକାବିଲା ପାଇଁ ଏକ ମନ୍ତ୍ରୀସ୍ତରୀୟ କମିଟି ବି ଗଠନ ହୋଇଛି, ଯେଉଁଥିରେ ଅଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ନବ ଦାସ, ଟୁକୁନି ସାହୁ ଓ ସୁଦାମ ମାରଣ୍ଡି। ଏବେ ପ୍ରଶ୍ନ ହେଉଛି କରୋନା କିଟ୍ କିଣାରେ ଏମାନଙ୍କ ଭୂମିକା କ'ଣ? ବିନା ଯାଞ୍ଚରେ କୋଟି କୋଟି ଟଙ୍କାର ସାମଗ୍ରୀ କିଣା ହେଲା କିଭଳି? ଏହି ମନ୍ତ୍ରୀସ୍ତରୀୟ କମିଟି ଖାଲି ନାମକୁ ମାତ୍ର କି? ଏମାନେ ବି ଉତ୍ତରଦାୟୀ ନୁହନ୍ତି କି? 10 ଟଙ୍କାର ମାସ୍କକୁ କାହିଁକି କିଣାଗଲା 16 ଟଙ୍କାରେ? ରାଜ୍ୟବାସୀଙ୍କ ଝାଳ ବୁହା ଟଙ୍କା ଖାଇଲା କିଏ? କାହା ଭାଗକୁ ଗଲା କେତେ ଟଙ୍କା? ମହାମାରୀ ବେଳେ ବି ମିଳିମିଶି ଖାଇଗଲେ କି ସମସ୍ତେ? କୃଷି ପାଇଁ ଅଧିକ ଦାମରେ ଦିଆଗଲା କି 30 ଲକ୍ଷର ଅର୍ଡର? ଏବେ ରାଜ୍ୟବାସୀଙ୍କ ପ୍ରଶ୍ନର ଉତ୍ତର ଦେବେ କି ସରକାର? ହିରୋ ଇନପୁଟ୍ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଗାଟିଙ୍ଗ।